ରାଧେ ରାଧେ। ଆଜି ହେଉଛି ଜଳକ୍ରୀଡ଼ା ଏକାଦଶୀ। ତ ଚାଲନ୍ତୁ, ଏକାଦଶୀ ପାଇଁ ଭୋଜନ ପ୍ରସ୍ତୁତି କରୁଛି। ଦେଖନ୍ତୁ, କୁନ୍ଦୁରୁକୁ ଦୁଇ ଫାଳ କରିକି କାଟିଦେଲି। ତାକୁ ଧୁଆ ଧୁଇ ସଫା ଭଲ ଭାବେ କରିଦେଲି। ଏପଟେ ପାଣି ବସେଇଦେଲି ଗରମ ହେବା ପାଇଁ। ଚୋର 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 କିଏ ବା? ମୁଁ ଆକା ବା। ମୁଁ ଲୁଚି ଲୁଚି ମିଲ୍କି ମେଡ୍ ଖାଇଦେଉଥିଲି ବା। ମୁଁ ଆକା ଚୋରଟା, ଆଉ କିଏ ନାହିଁ। ଏପଟେ ପାଣି ଗରମ ହେଇଗଲା। କୁନ୍ଦୁରୁ ଆଣିକିରି ପକେଇଦେଲି। ଲୁଣ ସ୍ୱାଦ ଅନୁସାରେ ଦେଇକିରି ଘୋଡ଼େଇ ଦେଲି। ଘୋଡ଼େଇକିରି ଏପଟେ ଏତେ ଗରମ, ଏ ସୂର୍ଯ୍ୟ ଦେବତା, ଏତେ କାହିଁ ମୋ ଉପରେ ରାଗୁଥିଲ? ମୁଁ କ'ଣ କରିଛି ପ୍ରଭୁ? ଟିକେ ଖରାକୁ ଡ୍ୟାନ୍ସ କରିଦେଲି ଆଉ ପଳେଇଲି। ବାସନ ମାଜା ହେଇଥିଲା, ସେପଟୁ ବାସନ ଧରିକିରି ପଳେଇ ଆଇଲି। ଏପଟେ ରଖିଦେଲି ଷ୍ଟାଣ୍ଡରେ। ଏପଟେ ମୋର କୁନ୍ଦୁରୁ ହେଇଗଲାଣି ଆଜ୍ଞା। ମୁଁ ଟିକେ କୁନ୍ଦୁରୁ ଯାକୁ ଦେଖିକିରି ଛାଣିଦେଲି। ତାପରେ କୁନ୍ଦୁରୁ ଛାଣିକିରି ଏପଟେ କରେଇ ବସେଇଦେଲି। ସାଙ୍ଗମାନେ, ଯେତେବେଳେ ଆମେ ଛୋଟ ଥିଲୁ, ମୋ ମା ଏମିତି ରୋଷେଇ କରିକି ଖରା ତରାରେ ଦେଉଥିଲା। ସେତେବେଳେ ଆମେ ଆରାମସେ ଖାଇ ଦେଉଥିଲୁ, ଦାଣ୍ଡକୁ ପଳଉଥିଲୁ, ଖେଳୁଥିଲୁ, ବୁଲୁଥିଲୁ। ଏବେ ଯେତେବେଳେ ଆମେ ରୋଷେଇ କରୁଛୁ, ବାପରେ, ଆଉ କୁହନ୍ତୁନି ସାଙ୍ଗମାନେ। ସେଥିପାଇଁ ଛୋଟ ପିଲା ହିଁ ରହିକି ରହିଲେ ହିଁ ଭଲ। ଘର ସଂସାର କଲେ କିଛି ଭଲ ନାହିଁ ଆଜ୍ଞା। ସତ କଥା କହିବେ, ଆପଣଙ୍କର ସେପଟେ ଗରମ ହେଉଛି କି ନା ନାହିଁ? ଆମକୁ ଲାଗୁଛି ତ ଆଉ କେତେ ଦିନ ଗଲେ ସୂର୍ଯ୍ୟ ମହାପୁର ଆମ ମୁଣ୍ଡ ପାଖକୁ ସେମାନେ ପଳେଇ ଆସିବେ। ହେ ବର୍ଷା ରାଣୀ, ତମେ କାହିଁକି ଛୁଟି ନେଇଛ? ଆସୁନ କାହିଁକି ଜଲ୍ଦି? ଏପଟେ ମୋର କୁନ୍ଦୁରୁ ଭଜା ହେଇଗଲା। ତାପରେ ମୁଁ ଯାଉଛି ରୁଟି କରିବି। ତାପରେ ମୁଁ ମସଲା ଗୁଣ୍ଡ ଟିକେ ପକେଇଦେଲି। ମସଲା ଗୁଣ୍ଡ ପକେଇଦେଲି। ମସଲା ଗୁଣ୍ଡ ପକେଇକିରି ଭାଜିଦେଲି। ଏପଟେ ସେପଟେ ପୁଣି ଥରେ କରିଦେଲି। କରିକିରି ସାଇଡ଼୍ କରିଦେଲି। କୁନ୍ଦୁରି ଭଜା ମୋର ରେଡ଼ି। ରୁଟି କରିଦେବା ଦୁଇଟା। ରୁଟି ବେଲା, ରୁଟି ବେଲିଲି, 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 ମୋର ଗୋଲ ହେବାକୁ ନାହିଁ। ମୋର ଆଜ୍ଞା ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୋର ଏମିତି ଏମିତି ସବୁ ସାଇଡ଼୍ ସାଇଡ଼୍ ଆଜ୍ଞା। ମୋର ଇଣ୍ଡିଆ ପାକିସ୍ତାନ ହେଲେ ଯାଉଛି। ମୋର ଗୋଲ ରୁଟି ହେଉନି। ଆମେ ତ ଘରେ ରହିକିରି ଏତିକି ଗରମ, ସେ ରୁଟିକି ମୁଁ ତାୱାରେ ପକେଇଲି, ତାକୁ କ'ଣ ଲାଗୁନଥିବ? ଯାହା ବି ହଉ ସାଙ୍ଗମାନେ, ପ୍ଲେଟ୍କୁ କାଢ଼ିଦେଲି। ଗୋଟେ ରୁଟି ହେଇଗଲା, ଆଉ ଗୋଟେ ହେଇଗଲା। ଭଜା ନେଇକି ପଳେଇ ଆସିଲି। ଭଜା ବାଢ଼ିଲି। ତାପରେ ଚାଲ, ଆଜି ମୁଁ ଖାଇବି। ଚାଲ, ଚାଲିଲି, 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 ବସିକି ମୁଁ ଖାଉଛି। ସାଙ୍ଗମାନେ, ଆଜିର ଖାଇବା ମୋର ହେଉଛି ରୁଟି ଆଉ କୁନ୍ଦୁରି ଭଜା। ଆଜି ଏକାଦଶୀରେ ମୋର ଏତିକି ହିଁ, ଭାତ ନାହିଁ। ରାଧେ ରାଧେ, ଜୟ ଜଗନ୍ନାଥ। ମୋର ପ୍ଲେଟ୍ ଖାଲି ହେଇଗଲା, ରହୁଛି।